କ୍ଷୀରି ପାଇଁ ଚାଉଳ କମିଯାଉଛି, ଆଉ କ୍ଷୀର ଆସିବ ତମେ ପଇସା ଦିଅ, 5 ଟଙ୍କା ଦିଅ, ପିଲା ପଠେଇଛନ୍ତି। ମୁଁ ପଇସା ପାଇଁ ଯାଇଛି 100 ଟଙ୍କା ପାଇଁ, ଘରକୁ ଜଷ୍ଟ ଗଳୁଛି ତ ସେ ପଛପଟ ଚାବୁଡ଼ିକି ଧଇଲା। ମୁଁ ଯେତେ ଛାଟି ପିଟି ହେଲି ସେ ଟୋଟାଲ ମୋତେ ଛାଡ଼ିବା ଉପସ୍ଥିତ ନାହିଁ, ବଡ଼ ଲୋକଟା ସେ ପୁରା ନା। ମରିଗଲା ମାନବିକତା, ପୂଜା ଚାନ୍ଦା ମାଗିବା ବାହାନାରେ ବଳାତ୍କାର ଉଦ୍ୟମ, ଚାନ୍ଦା ନାଁରେ ଇଜ୍ଜତ ଲୁଟ, ପୂଜା ଚାନ୍ଦା ମାଗିବାକୁ ଆସି ଘଟାଇଲେ ଅମାନବୀୟ କାଣ୍ଡ, ପୂଜା ଚାନ୍ଦା ମାଗିବାକୁ ଆସି ମହିଳାଙ୍କୁ ବଳାତ୍କାର ଉଦ୍ୟମ କରିବାର ଘଟଣା ସାମ୍ନାକୁ ଆସିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଡିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ସାହାରାଡିଆ ଗ୍ରାମରେ ମହାବୀରଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଚାନ୍ଦା ଆଦାୟ କରିବା ନାଁରେ ସେହି ଗ୍ରାମର ଅମିୟ ପ୍ରଧାନଙ୍କ ଘରକୁ ଯାଇଥିଲେ ସୁକୁଟା ସ୍ୱାଇଁ। ତାଙ୍କ ପତ୍ନୀ ସୁଜାତାଙ୍କୁ ଚାନ୍ଦା ବାବଦରେ ମାଗିଥିଲେ 500 ଟଙ୍କା, ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ ସବିତା। ଏହାପରେ 100 ଟଙ୍କା ଦେବେ ବୋଲି କହି ଘର ଭିତରକୁ ଗଲାବେଳକୁ କେହି ନଥିବାର ସୁଯୋଗ ନେଇ ସବିତାଙ୍କୁ ପଛ ଆଡ଼ୁ ଟାଣି ଧରି ବଳାତ୍କାରର ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ସବିତା ଏବଂ ତାଙ୍କ ସ୍ୱାମୀ। ମୁଁ ରୋଷେଇ କରୁଥିଲି, ସେ ଗାଁର ଗୋଟେ ପିଲା ଆସିଲା, ମୋତେ କହିଲା ଆଉ ଚାନ୍ଦା, ଆମରି ଗାଁର ପିଲା ହନୁମାନଙ୍କ ପିଲା, ଗୋଟେ କହିଲା ଆଉ ଚାନ୍ଦା ଦିଅ ତମେ। ମୁଁ କହିଲି ମୁଁ ଚାନ୍ଦା ଚାଉଳ ଦେଇଥିଲି, ଫେରେ ଏବେ କ'ଣ ଆସିଛ ନା, ଯେଉଁ କ୍ଷୀରି ପାଇଁ ଚାଉଳ କମିଯାଉଛି, ଆଉ କ୍ଷୀର ଆସିବ ତମେ ପଇସା ଦିଅ, 5 ଟଙ୍କା ଦିଅ, ପିଲା ପଠେଇଛନ୍ତି। ମୁଁ କହିଲି 5 ଟଙ୍କା ମୋ କତିରେ ନାହିଁ, ଆଉ ଯଦି ଠାକୁରଙ୍କ ମୁଁ ତ କଳସ ବୁଡ଼େଇଛି ତାହେଲେ କିଛି ଦେବି ଆଉ। କହି ସେଠୁ କହିଲି ଆଉ ମୁଁ 100 ଟଙ୍କା ତମେ ନିଅ ଯାଅ, ମୁଁ ପଇସା ପାଇଁ ଯାଇଛି 100 ଟଙ୍କା ପାଇଁ, ଘରକୁ ଜଷ୍ଟ ଗଳୁଛି ତ ସେ ପଛପଟ ଚାବୁଡ଼ିକି ଧଇଲା। ମୁଁ ଯେତେ ଛାଟି ପିଟି ହେଲି ସେ ଟୋଟାଲ ମୋତେ ଛାଡ଼ିବା ଉପସ୍ଥିତ ନାହିଁ, ବଡ଼ ଲୋକଟା ସେ ପୁରା ନା। ସେଠୁ ମୁଁ ସେଠୁ ଯେମିତି ଭୁସ୍କିନା ପଡ଼ିଗଲି, ମୋ ମୁଣ୍ଡ ଏଇଟା ପୁରା ମାଡ଼ ହେଇଯାଇଛି। ମାଡ଼ ହେଲା ପରେ ବି ସେ ମୋତେ ଟୋଟାଲ ଫେର ଆଣ୍ଠେଇ ପଡ଼ି ମୋ ଉପରେ ପଡ଼ିଗଲା। ପଡ଼ିଗଲା ପରେ ମୁଁ ସେଠୁ ଜୀବନ ବିଗଳେ ମୋ ପଟରେ ପାଟିରେ ଗାମୁଛା ପୁରେ ଗାମୁଛା ବି ଛାଡ଼ିକି ଯାଇଛି ଏଠି। ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ? ମୁଁ ଗାଁରେ ବି ସମସ୍ତଙ୍କୁ କହିଲି, ଗାଁରେ କହିଲି ଆମର କମିଟି ସରୁ, ତମେ ଗୋଟେ କହନି କିଛି, ଆଉ ଆମର ସରିଯାଉ, ତମେ 2-4 ଦିନ ପରେ ଆମେ ବୁଝିବୁ। ମୋର ଯେଉଁ ଯନ୍ତ୍ରଣା ହେଉଛି ଯେ ମୋର ଗୋଟେ ଜଣେ ଇଜ୍ଜତ ନେଇକି ଯାଇଛି, ଇଜ୍ଜତଟା ବଡ଼ ନା ଆଜି ଅନୁଷ୍ଠାନଟା ବଡ଼, ଆଜି ମୋର ହେଲା, କାଲି ତାଙ୍କ ମା' ଭଉଣୀଙ୍କର ହେବ କି ତାଙ୍କ ସ୍ତ୍ରୀମାନଙ୍କର, ସେ କ'ଣ ଏଇ ମୋତେ ନିର୍ଯାତନା ଦେବେ? କହିଲା ପରେ ସେ କହିଲେ ରୁହ ରୁହ କହିକି ମୋତେ ଘରକୁ ମାନେ ଜଗିଛନ୍ତି, ଟୋଟାଲ ଛାଡ଼ୁନାହାନ୍ତି ଥାନାକୁ ଯିବି ବୋଲି, ଜଣେ ଜଣେ କରି ଆସିବି ମୋତେ ମାନେ ଇଏ ବୁଝାଉଛି, ଏବଂ ଗୋଟେ ସ୍ତ୍ରୀ ଲୋକଟା, ମୋ ସ୍ୱାମୀ ନାହିଁ ପିଲା ନାହିଁ, ମୋ ମୁଣ୍ଡରେ କ'ଣ ଟେନସନ୍ ଆସିବ? ମୁଁ ଚାହୁଁଛି ମୋର କିନ୍ତୁ ମୋ ଇଜ୍ଜତଟା କିନ୍ତୁ ଯେଉଁଟା ନିଲାମି ହେଇଛି ଆଜି, ସେ ଇଜ୍ଜତଟା ମୁଁ କିନ୍ତୁ ଚାହୁଁଛି କିନ୍ତୁ ମୋର ମିଳୁ ବୋଲିକି, ମୋର ଆଉ କିଛି ନାହିଁ, ମୋତେ ମୁଁ କହୁଛି କିନ୍ତୁ ସରକାର ମୋତେ ଏତିକି କ୍ଷମା କରୁ, ଆଜି ମୋ ପ୍ରତି ହେଲା କାଲି ବି ଅନ୍ୟ ଗୋଟେ ସ୍ତ୍ରୀ ନାରୀକି ହେବ, ଏଇ କ'ଣ ତାକୁ ପଗଳା ବୋଲି କହିବେ? ଗାଁରେ ମୁଖ୍ୟ ଲୋକ ହି ପଗଳା, ମୋତେ ଏଇଠୁ ଯାଉଛନ୍ତି ମୁଖ୍ୟ ହି ଲୋକ ମୋତେ ଖରାପ ବ୍ୟବହାର କରୁଛନ୍ତି, କେଉଁଠି ସ୍ତ୍ରୀ ଧରିଥିବ କି ମୋତେ ଆମେ କହିପାରୁ ଘର ଭିତରେ, ମୋତେ ଓଲଟା ବି ମାନେ ବିପରୀତ କରୁଛି, ମୁଁ କ'ଣ କରିବା ସାର କୁହନ୍ତୁ। ମୁଁ ଆଜ୍ଞା ମୁଁ ନଥିଲି, ମୁଁ ଘରେ ନଥିଲି, ସେ ଆସିକି କାଣ୍ଡ କରିଛି, ସେ ସୁକୁଟା ନାମକ ପୁଅ ଜଣେ। ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି? ମୁଁ ଜଣେଇଛି ଆମର କମିଟି ମେମ୍ବରକୁ ମୁଁ ଜଣେଇଛି, ସେ କହିଲେ ତୁମେ ରୁହ, ମୁଁ କହିଲି ରୁହ କ'ଣ ତୁମେ କହୁଛ, ରୁହ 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 କହିଲେ ମୁଁ କ'ଣ ଇଏ କରିବି, ସେ ତା'ର ଯନ୍ତ୍ରଣା ହେଉଛି, ତୁମେ ରୁହ ଯେ କମିଟି ସରୁ ତୁମେ ଯାଇକିରି କହିବ କ'ଣ ଚାହୁଁଛନ୍ତି ଆପଣ ପ୍ରଶାସନ? ମୋର ଚାହୁଁଛି ଯେ ତା'ର ଇଜ୍ଜତ ଯାଇଛି, ଇଜ୍ଜତ ମିଳୁ ଫେରେ। ଏ ଘଟଣାକୁ ନେଇ ସବିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ଘରେ ନଥିବା ସମୟରେ ଏଭଳି କାଣ୍ଡ ଘଟାଇଥିବା ଯୋଗୁଁ ଯୁବକଙ୍କୁ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ସବିତା ଏବଂ ତାଙ୍କ ସ୍ୱାମୀ ଅମିୟ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ।